ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ବିଭୁପ୍ରସାଦ ରଥ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ମହାବିଜ୍ଞାନକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଆଲୋଚନା କରିବା ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ଉପରେ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ, ଯିଏକି ନବଗ୍ରହମାନଙ୍କର ଅଧିପତି, ବିଜ୍ଞାନ ମଧ୍ୟ ତାଙ୍କୁ ସମ୍ମାନ କରେ ଏବଂ ତାଙ୍କୁ ଆମ ସୌର ଜଗତର ପିତା ବୋଲି କୁହାଯାଏ। କେନ୍ଦ୍ରରେ ରହି ସମଗ୍ର ସୌର ଜଗତକୁ ପରିଚାଳନା କରୁଥିବା ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ, ବିଜ୍ଞାନ ମଧ୍ୟ ତାଙ୍କର ଶକ୍ତି ଆଗରେ ନତମସ୍ତକ ହୁଏ। ସେଇ ଭଗବାନ ସୂର୍ଯ୍ୟନାରାୟଣ, ଯିଏକି କେନ୍ଦ୍ରରେ ରହି ତାଙ୍କ ଚତୁଃପାର୍ଶ୍ୱରେ ନଅଟି ଗ୍ରହ, ସେମାନଙ୍କର ଉପଗ୍ରହ, ଧୂମକେତୁ, ଉଲ୍କାପିଣ୍ଡ ଓ ସମଗ୍ର ସୌରଜଗତକୁ ଏକ ପରିବାର ଭଳି ବାନ୍ଧି ରଖି ସୌରଜଗତର ସଞ୍ଚାଳନ ଏବଂ ପରିଚାଳନା କରନ୍ତି, ସେହି ଭଗବାନ ସୂର୍ଯ୍ୟନାରାୟଣଙ୍କର ଶକ୍ତି ଅସୀମିତ, ଏଥିରେ ସନ୍ଦେହ ନାହିଁ। ଆମେ ସମସ୍ତେ ଆମ ଶରୀରରେ ଯେଉଁ ପାଞ୍ଚଟି ତତ୍ତ୍ୱକୁ ନେଇ ଆମେ ଆମର ଜୀବନ ଧାରଣ କରିଛେ ବା ଆମ ଶରୀର ନିର୍ମାଣ କରାଯାଇଛି, ତା ମଧ୍ୟରେ ଆତ୍ମାର ତତ୍ତ୍ୱ ବା ଆମ ଶରୀର ମଧ୍ୟରେ ଯେଉଁ କରେଣ୍ଟ ରହିଛି ବା ଇଲେକ୍ଟ୍ରିସିଟି ଫ୍ଲୋ ରହିଛି, ତାର ମୁଖ୍ୟ ସ୍ରୋତ ହେଉଛି ଭଗବାନ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ଦେହରୁ ଆସୁଥିବା ଶକ୍ତି। ତେଣୁ ଆଜି ଆମେ ସେହି ଭଗବାନ ସୂର୍ଯ୍ୟନାରାୟଣଙ୍କର କୃପା କିପରି ପ୍ରାପ୍ତ କରିବା, କିପରି ଆମ ଜୀବନରେ ଆଣିବା ଅନେକ ଖୁସି, ଅନେକ ସୁଖ, ସମୃଦ୍ଧି ଓ ସୌଭାଗ୍ୟର ପ୍ରତୀକ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ଆଶୀର୍ବାଦରୁ, ସେ ବିଷୟରେ ଜାଣିବା। ଆସନ୍ତୁ, ପ୍ରଥମେ ଆମେ ଜାଣିବା ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର କେଉଁ ସମୟରେ ଆମେ ଉପାସନା କଲେ ତାଙ୍କର ପ୍ରବଳ କୃପା ପ୍ରାପ୍ତ କରିପାରିବା। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ ବା ବିଜ୍ଞାନ ମତରେ ଶ୍ରୀ ସୂର୍ଯ୍ୟ ବା ସନ୍, ଯିଏକି ଦିନରେ 24 ଘଣ୍ଟା ମଧ୍ୟରୁ 12 ଘଣ୍ଟା ଆମକୁ ଦୃଶ୍ୟମାନ ହୁଅନ୍ତି, ତାଙ୍କର ଉପସ୍ଥିତିକୁ ଆମେ ତିନି ଭାଗରେ ଯଦି ବିଭକ୍ତ କରିବା, ଅର୍ଥାତ୍ 4 ଘଣ୍ଟା, 4 ଘଣ୍ଟା ଏବଂ 4 ଘଣ୍ଟା, ପ୍ରଥମ 4 ଘଣ୍ଟା ଉଦୟ ସମୟରୁ 4 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ପୂଜା କରିବାର ପ୍ରକୃଷ୍ଟ ସମୟ। ତେଣୁ ଆପଣମାନଙ୍କୁ ଯଦି ସୂର୍ଯ୍ୟନାରାୟଣଙ୍କ କୃପା ପ୍ରାପ୍ତି ଆବଶ୍ୟକ, ତେଣୁ ଆପଣମାନେ ସୂର୍ଯ୍ୟୋଦୟ ଠାରୁ 4 ଘଣ୍ଟା ମଧ୍ୟରେ ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତୁ। ଯଦି ଆପଣ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ କୃପା ପ୍ରାପ୍ତି ପାଇଁ ସକାଳୁ ସୂର୍ଯ୍ୟୋଦୟ ଠାରୁ 4 ଘଣ୍ଟା ଭିତରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପୂଜା କରିବା ପାଇଁ ଆଗ୍ରହୀ ଅଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକତା ହେବ। ଗୋଟିଏ ହେଉଛି କଞ୍ଚା କ୍ଷୀର ଏବଂ ଆଉ ଗୋଟିଏ ହେଉଛି ଡାଳିମ୍ବ। ଡାଳିମ୍ବକୁ ସମ୍ପୂର୍ଣ୍ଣ ରୂପେ ଛଡ଼ାଇ ତାକୁ କଞ୍ଚା କ୍ଷୀରରେ ପକାଇ ଦିଅନ୍ତୁ ଏବଂ ତାକୁ ନିଜ ସମ୍ମୁଖରେ ରଖି ପଦ୍ମାସନରେ ବସି 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହି ସମୟରେ ଆପଣ ମନ ମଧ୍ୟରେ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଧ୍ୟାନ କରନ୍ତୁ। ଯଦି ଆପଣ ଆଖି ଖୋଲା ରଖିବାକୁ ଚାହୁଁଛନ୍ତି, ତାହେଲେ ଆଖି ଦୁଇଟି ଆଖିର ଆପଣଙ୍କର ଦୃଷ୍ଟିକୁ ନାସିକାର ଅଗ୍ରଭାଗରେ ରଖନ୍ତୁ। ଯଦି ଆପଣ ଆଖି ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଆଖି ବନ୍ଦ କରି ଆପଣଙ୍କ ଦୃଷ୍ଟିକୁ ଆଜ୍ଞା ଚକ୍ରରେ ସ୍ଥିର କରନ୍ତୁ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପ୍ରକୃତ ବୈଦିକ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ତେଣୁ ଗାୟତ୍ରୀ ମନ୍ତ୍ର ଦ୍ୱାରା ତାଙ୍କୁ ଉପାସନା କଲେ ସେ ଅସୀମ ଫଳ ପ୍ରଦାନ କରନ୍ତି। ଆପଣ ପୂଜା କରିସାରିବା ପରେ ବା ମନ୍ତ୍ର ଜପ କରିସାରିବା ପରେ ଆପଣଙ୍କର ଅର୍ଘ୍ୟ ବା କ୍ଷୀର ଓ ଡାଳିମ୍ବ ଦ୍ୱାରା ପ୍ରସ୍ତୁତ ଅର୍ଘ୍ୟକୁ ଆଣ୍ଠେଇ ହାତରେ, ଦୁଇ ହାତରେ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରନ୍ତୁ ଏବଂ ସେଇ ଅର୍ଘ୍ୟକୁ ଆପଣ ସମର୍ପଣ କରିସାରିବା ପରେ ସେଥିରୁ କିଛି ଅଂଶ ନେଇ ନିଜର ମସ୍ତକରେ ଲଗାନ୍ତୁ ଏବଂ ସେହି ସ୍ଥାନରେ ମୁଣ୍ଡିଆ ମାରନ୍ତୁ ଏବଂ ପ୍ରଥମେ ଡାହାଣ ଗୋଡ଼ ଉପରକୁ ଉଠାଇ ତାପରେ ସିଧା ହୋଇ ଛିଡ଼ା ହୁଅନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଆପଣଙ୍କର ମନ କଥା ଜଣାନ୍ତୁ ଏବଂ ତାପରେ ଆପଣ ଗୃହ ମଧ୍ୟକୁ ପ୍ରବେଶ କରନ୍ତୁ। ଖୋଲା ସ୍ଥାନରେ ଆପଣ ଏହି କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ଆପଣ ଏହି କାର୍ଯ୍ୟ କରୁଥିବା ସମୟରେ ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି ଯଦି ଆପଣଙ୍କ ଉପରେ ପଡୁଛି, ତାହେଲେ ଏହା ଆପଣଙ୍କ ପ୍ରତି ଅତ୍ୟନ୍ତ ଶୁଭପ୍ରଦ ହେବ। ମନେ ରଖନ୍ତୁ, ଏହି କାର୍ଯ୍ୟକୁ ଯଦି ଆପଣ ଲାଗ ଲାଗ ବା କ୍ରମାଗତ ଭାବରେ ତିନୋଟି ବା ସାତୋଟି ରବିବାର କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଅଶେଷ ପରିବର୍ତ୍ତନ ଆସିବ। ସୂର୍ଯ୍ୟଙ୍କର କୃପା ହେଲେ ସୂର୍ଯ୍ୟନାରାୟଣଙ୍କ ଆଶୀର୍ବାଦରୁ ବିବାହ, ଚାକିରି ବା ଆପଣ ଯେକୌଣସି କର୍ମରେ ସିଦ୍ଧିପ୍ରାପ୍ତ ହୋଇପାରିବେ। ତେଣୁ ଆସନ୍ତୁ, ଆଜିଠାରୁ ଆରମ୍ଭ କରିବା ଆମେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଉପାସନା, ଯିଏକି ଆମ ସୌରଜଗତର କେନ୍ଦ୍ରରେ ରହି ଆମକୁ ଶକ୍ତିର ଉତ୍ସ ହିସାବରେ, ପ୍ରାଣ ଶକ୍ତିର କେନ୍ଦ୍ର ହିସାବରେ ଆମକୁ ପରିଚାଳିତ କରୁଅଛନ୍ତି। ॐ भूर्भुवस्सुवः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ सूर्याय।